ହାଏ, ମୁଁ ଦଶରଥ। ତ ଦେଖନ୍ତୁ, ମୋ ପଛପଟେ ସବୁ କିଆରି, ଯେତିକି ସବୁ କିଆରି ରହିଛି ଆମର। ଏଇଟା କହିବାକୁ ଗଲେ ଯେଉଁ ଯେଉଁ ଲୋକମାନଙ୍କର ବି ଜମି ହେଇଥିବ, ସେମାନେ ଜାଣିପାରୁନାହାନ୍ତି ଏଇ ଜମିରେ ସୁନା ଫଳେ। ବୁଝିପାରିଲେ ନା? ସୁନା, ସୁନା ଫଳିବ ଏଇ ଜମିରେ। ଏମାନେ କିନ୍ତୁ ଏତେ ଧ୍ୟାନ ଦେଉନାହାନ୍ତି, କ'ଣ ପାଇଁ କିଏ ଜାଣେ, ଚାଷ ଉପରେ। ତ ସେଇ ଭାଇମାନେ ଯେଉଁ ଦେଖିପାରୁଥିବେ, ସେମାନେ ମୋତେ ଖରାପ ବି କହୁଥିବେ। ତ କୁହନ୍ତୁ। ମୋ କହିବାର କଥା, ଦେଖନ୍ତୁ, ଆପଣମାନେ ଖାଲି ସବୁବେଳେ ସେଇ ମୌସମ ଉପରେ, ସେଇ ଉପରବାଲା ଉପରେ ଭରସା କରୁଛନ୍ତି। ତ ଏବେ ତ ଆପଣ ସବୁ ଜାଣିପାରୁଛନ୍ତି ଯେ ପ୍ରକୃତରେ ଆମର ଯେଉଁ ସରକାର ଯେଉଁ ସବୁ ହେଲ୍ପ କରୁଛନ୍ତି, ସେମାନେ ସବୁ ସେଲ ବୋରିଂ ଉପରେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଆପଣମାନେ ଟିକେ ଯାଇକି ଦେଖା ସାକ୍ଷାତ କରନ୍ତୁ ଆଉ ବୋରିଂ ଫୋରିଂ ଗୋଟେ ଗୋଟେ ଖୋଳନ୍ତୁ। କାହିଁକିନା ଦେଖନ୍ତୁ, ଆପଣଙ୍କ ଏରିଆରେ ମୁଁ ଯେତିକି ବି ଜମି ଦେଖିଲି, ଏ ଏରିଆଟା ଯାହା ବି ଧାନ ହଉ, ପନିପରିବା ହଉ, ଯାହା ଚାଷ କରିବେ, ପୁରା କହିବାକୁ ଗଲେ ଏଇଟା ହେଉଛି ମାଟିଆଣ ମାଟି। କହିବାକୁ ଗଲେ ଖତ ହିଁ ଦେବାକୁ ପଡ଼ିବନି, ମାନେ ବହୁତ କମ୍ ଖତରେ, ବହୁତ କମ୍ ସାରରେ ଆପଣମାନଙ୍କର ବହୁତ ବହୁତ କିଛି ଏଇଠି ଯେଟା କୁହନ୍ତି ସୁନା, ସୁନା ଫଳିବ। କହିବାକୁ ଗଲେ ଆମର ସେପଟେ ଆମେ ଚାଷ କରୁଛେ, ରୂପା ଫଳୁଛି, କିନ୍ତୁ ଆପଣଙ୍କ ଏରିଆରେ ସୁନା ଫଳିବ। କାହିଁକିନା ଏଇଟା ହେଉଛି ଆମର ବାରିପଦା ସାଇଡ଼୍ରେ। ବାରିପଦା ସାଇଡ଼୍ରେ ଅଧିକାଂଶ ଲୋକ କ'ଣ ପାଇଁ କେନେ କେଜାଣି ମୁଁ ସେଲୋ ଖୋଳୁନାହାନ୍ତି, ମୁଁ କିଛି ବୁଝିପାରୁନାହିଁ। ତ ଏତେ ସବୁ ସ୍କିମ୍ ରହିଛି। ମୋ ଛୁଆ ସବୁ ପଳେଇ ଆସିଲେ ଆଉ। ତ ଠିକ୍ ଅଛି। ହଁ, ଠିକ୍ ହେଲା, ଧରି ଆସିଲା। ଆସିଲା। ହଉ ହଉ, ତ ଠିକ୍ ଅଛି। ଆପଣମାନେ ପଇସାଟି ଢାଲୁଛି। ଟିକେ ଚେଷ୍ଟା କରନ୍ତୁ। ଆପଣମାନେ ବି ଗାଡ଼ି ଟିକେ ଟିକେ ସେଲ ଭାଙ୍ଗିଗଲା, ଖୋଳିବାର ଗାଡ଼ି ଟିକେ ବ୍ୟବସ୍ଥା କରନ୍ତୁ। ଭାଙ୍ଗିଗଲା। ତ ଠିକ୍ ଅଛି, ରଖୁଛି। ଗାଡ଼ି ଭାଙ୍ଗିଗଲା। ଗାଡ଼ି ଭାଙ୍ଗିଲା? ହଉ ହଉ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଦଶରଥ। ତ ମୁଁ ଆଜି ଏମିତି ଜିନିଷ ଗୋଟେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ମୋର ଯେଉଁ ପଛପଟେ ଏଇ ଏରିଆରେ ପାଣି ରହିଛି, କିନ୍ତୁ ଆମର ଏଇ ଯେ ମଝିରେ ଅଛି ରୋଡ଼ଟା, ରୋଡ଼ ପରେ ଆମର ଏପଟେ ପାଣି ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ଅତି ବିଚିତ୍ର କହିବାକୁ ଗଲେ ଜାଗାଟା। ମାନେ ଦେଖନ୍ତୁ, ଏଇପଟେ ଆମର ଖାଲ ରହିଛି, 3 ଫୁଟ ତଳେ ଖାଲ। ତ ୟା ଉପରେ ସେ ପାଣି ସବୁ ରହିଛି। ଯେହେତୁ ଆମର ଏଇଟା ରାସ୍ତାର ରହିଛି, ତ ଦେଖନ୍ତୁ, ମାନେ 3 ଫୁଟ ଉପରେ ପାଣି ରହିଛି, କିନ୍ତୁ ସେ ଖାଲ ଜାଗା ନାହିଁ। ଦେଖନ୍ତୁ, ମୁଁ ଦେଖିଦେଉଛି ଠିକ୍ସେ। ତଳା ସବୁ ନାଇଁ ଶୁଖିଗଲାନି, ଶୁଖିକି ନାଇଁ ଫାଟିଗଲାନି। ଦେଖନ୍ତୁ, ଜୁମ୍ ବି ଟିକେ କରିଦେଉଛୁ। ଦେଖନ୍ତୁ, ସବୁ ତଳା ଫଳା ଫାଟି ଯାଇକି ହେଇଗଲାନି। ସେଇ ବିଲରେ ସବୁ ପାଣି ଶୁଖିଯାଇଛି। ଦେଖନ୍ତୁ, ଏଇଟା ବି ପୁରା ତଳା ନାହିଁ, ଫାଟିକି ଆଁ କଲାନି। ତ ଏଇଟା ସବୁ ଏରିଆ ପୁରା ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର କହିବାକୁ ଗଲେ ପୁରା ସେଇପଟ ପୁରା ଫୁଲ୍ ଏରିଆଟା ଆମର। ତାପରେ ସେପଟେ ବି ମୁଁ ଯାଇଥିଲି, ଆମର ଯେଉଁ ନଦୀ କୂଳକୁ ବି ମୁଁ ଯାଇଥିଲି। ସେପଟେ ମୁଁ ଯେତିକି ବି ଏରିଆ ଦେଖିଲି, ସବୁ ସବୁ ଏମିତି ଶୁଖିଯାଇଛି। ତ ମୁଁ ଆପଣମାନେ ତ ଆପଣମାନେ ଗୋଟେ ଭାବୁଥିବେ, ଇଏ ଗୋଟେ ଅତି ବିଚିତ୍ର କଥା କହୁଛି, ମାନେ କ'ଣ? ଆରେ, ବର୍ଷା ହେଲାନି ତ ପାଣି ଶୁଖିଗଲା। ଆପଣ ସେଇଟା ଭାବୁଥିବେ ନା? ମୁଁ କ'ଣ କହୁଛି ଦେଖନ୍ତୁ, ଏବେ ହେଉଛି ଆମର ବର୍ଷା ସିଜିନ୍। ଦେଖନ୍ତୁ, ମୋ ପଛପଟେ କହିବାକୁ ଗଲେ ପୁରା ତଳା ଏବେ ପୁରା ହେଇସାରିଲାନି, ବଡ଼ ବଡ଼ ବି ହେଇଗଲାନି, ତଳା ଶୁଖିଗଲାନି। ତ ଆମେ ଯଦି ଏତେ ସୁବିଧା ପାଇକି ଆମେ ଯଦି ଏମିତି ବୋକା ଭଳିଆ କାମ କରିବା, ତ ଆମେ ଆମ ଓଡ଼ିଶାର ଅଧିକାଂଶ ସୁରାଟ, ବେଙ୍ଗଲୋର, ଚେନ୍ନାଇ ଯିବେନି, ଆଉ କେଉଁଠିକୁ ଯିବେ? କ'ଣ ଦେଖନ୍ତୁ, ଆମର ଖାଲି ଅଧିକାଂଶ ଆଗରୁ କ'ଣ, ଆଗରୁ ସରକାର ସବୁ ଏତେ ହେଲ୍ପ କରୁନଥିଲେ। ସବୁ ସ୍କିମ୍ ସବୁ ବାହାରିଥିଲା, କିନ୍ତୁ ଆମ ଯେହେତୁ ଆମର ବାପ ଅମଳର ବୟସର ଲୋକମାନେ ଏତେ ସବୁ ଏତେ ମାନେ ଶିକ୍ଷିତ ଥିଲେ, କିନ୍ତୁ ବହୁତ କମ୍ ଶିକ୍ଷିତ ଥିଲେ। ତ ତେଣୁ କରିକି ସେଇ ସମୟରେ ତ ଏତେ ସବୁ ସିଷ୍ଟମ୍ ମାନେ ସେମାନେ ଜାଣିପାରିଲେନି। ଏବେ ତ ଆମେ ସମସ୍ତଙ୍କର, ତୁମେ ଦେଖିବ, ସମସ୍ତଙ୍କର ଘରେ ଘରେ, ସମସ୍ତଙ୍କର ପାଖରେ ଏମିତି 4G phone, 5G phone ରହିଛି। ତ ସେମାନେ ଦୁନିଆ ବିଷୟରେ ସବୁ ଜାଣିପାରୁଥିବେ। ପ୍ରତ୍ୟେକ ଦିନ ସେମାନେ ମୋବାଇଲ୍ ଦେଖୁଛନ୍ତି। ତ ମୋର ଏତିକ କହିବାର କଥା, ତୁମେମାନେ ଦେଖନ୍ତୁ, ଏଇ ତଡ଼ାଗ ସବୁ ଶୁଖିକି ନାହିଁ। ଦେଖନ୍ତୁ, ପୁରା ଶୁଖିକି ପୁରା ଡାଙ୍ଗ ହେଇଗଲାନି। ତ ଆମେ ଯେହେତୁ ଆମର ଆମ ରୁଚି କ'ଣ, ଆମେ ଯେ ଆମର ଅଧିକାଂଶ କ'ଣ ଦରକାର? ଆମର ଖାଦ୍ୟ ଦରକାର। ତ ତେଣୁ କରିକି ଆମର ଜାଗା ବାଡ଼ି ଅଛି, ଆମେ କ'ଣ ପାଇଁ ସେଲ ଖୋଳିବାନି? କୁହନ୍ତୁ। ଏଇ ଯେଉଁ ଆମର ସରକାର ସବୁ ଯେ ଏତେ ସ୍କିମ୍ ଦେଉଛି, ଏତେ ଟଙ୍କା ଦେଉଛି, ଆମ ଲୋକମାନେ ବହୁତ କମ୍ ଲୋକ। କିନ୍ତୁ ଏବେ ଏବେ ଆମର ଏରିଆରେ, ଯେଟାକି ଆମର ବୈଶିଙ୍ଗା ସାଇଡ଼୍ରେ, ବୈଶିଙ୍ଗା ମାନେ ସେପଟ ସାଇଡ଼୍ରେ ଟିକେ ବହୁତ ଅଧିକାଂଶ ଲୋକ ସେଲ ଖୋଳି ସାରିଲେନି। କିନ୍ତୁ ଆମର ଯେଉଁ ଏଟା ରହୁଛି ବାରିପଦା ଏପଟକୁ, ବାରିପଦା ଏପଟକୁ ମୁଁ ଦେଖିଲି ଏଇ ଏରିଆରେ ଆମର ଯେଉଁ କ୍ଲଷ୍ଟର, ଆମର ଯେଉଁ ଉଠା ଜଳସେଚନ, ଆମର ଯେଉଁ ନବୀନ ପଟ୍ଟନାୟକ ଯେଟା ଯେ ଆମର ସେଥିରେ ଚାଲୁ କରୁଥିଲେ, ମାନେ ସେଇଟା ତ ଏବେ ଆଉ ସେଇଟା ବୋଧେ ହେଇଥିବ ଟିକେ ସ୍କିମ୍ ଏବେ ବଢ଼େଇ ଦେଉଛନ୍ତି। ଆଗରୁ 10,000 ସେଲ ହେଉଥିଲା, ତ ଏବେ 20,000, ଖୋଳା କତୁରୁ, ଲାଇନ୍ କତୁରୁ, ମଟର କତୁରୁ ସବୁ। ତ ଏଇ ଏରିଆରେ ଯଦି ଗୋଟେ ଖୋଳା ହେଇଥାନ୍ତା, ମୋତେ ଲାଗୁଛି ଏଇଠି ଯେ ଯେତିକି ସବୁ ଜମି ଅଛି ନା, ଯେଉଁ 10-12 ମାଣ, 15 ମାଣ ଜମି ଅଛି, 10-15 ଏକର, ସବୁ ଚାଷ ଆରାମସେ ହେଇଯାଇଥାନ୍ତା। ନିହାତି ହେବ। ବୋରିଂ ଗୋଟେ ଏଠି ଖୋଳିନେ ନିହାତି ଆରାମସେ ହେଇଯିବ। ଦେଖନ୍ତୁ, ମୁଁ ଏଇ କେତେଟା ଏଇ ନଦୀ ତ ସେ ଦୂରକୁ ରହିଲା, ସେଇ ଉପର ସାହି ପଟେ ବି, ଆମର ସେପଟେ ବି ମୁଁ ଯେତିକି ବୁଲିଲି, ମୁଁ ଦେଖିଲି ଟୋଟାଲି ପାଣି ହିଁ ନାହିଁ। ତ ମୁଁ ସେଇ ଭାଇମାନଙ୍କୁ ମୁଁ କହୁଛି, ଆପଣ ଖାଲି ସବୁବେଳେ ସେଇ ଉପରବାଲା ଉପରେ ଭରସା କରୁଛନ୍ତି ଯେ ଆମର ନା ବର୍ଷା ସିଜନରେ ବର୍ଷା ହେବ। ହଁ, ହୁଏ, କିନ୍ତୁ ଆଗ ଭଳିଆ ଏବେ ହେଉନି ଆଉ। ଯେହେତୁ ଆଗରୁ ବି ସେମିତି ବହୁତ ଲୋକ ଆମର ଯେ କୁହନ୍ତି, ବାପା ମା ଏକା କୁହନ୍ତି ଯେ ଆଗରୁ ବି ସେମିତି ଏତେ ସବୁ ଚାଷବାସ ହେଉନଥାଏ। ତ ସେମାନେ ବି ଖାଇବାରେ, ପିଇବାରେ, ଚଳିବାରେ ବହୁତ ଅସୁବିଧା ହେଉଥିଲା। ତ ଦେଖନ୍ତୁ, ଆମେ ଯଦି ଥରେ ଖାଇକି ବର୍ଷେ, ମାନେ କ'ଣ, ଥରେ ଚାଷ କରିକି ବର୍ଷେ ଆମେ ଖାଇବା, ତ ଆମେ କାହିଁକି ଏଇଟା ଆମର ନ ଲାଗିବା? ତ ତେଣୁ କରିକି ମୁଁ ଯେତିକି ସବୁ ଚାଷୀ ଭାଇମାନଙ୍କୁ ମୁଁ କହୁଛି, ଏଇ ଏରିଆର, ଏଇ ପିଣ୍ଡିଆ ଗାଁ ଏରିଆର ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ କହୁଛି, ଆପଣମାନେ ଟିକେ ଏଗ୍ରିକଲଚର୍ ଅଫିସକୁ ଯାଇକି ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କ ଏରିଆରେ ସବୁ ଯଦି ବୋରିଂ କରିବେ, ତ ଆପଣମାନେ ସବୁ ମୁଁ ଦେଖନ୍ତୁ, ଥରେ ବୋରିଂ କରିବେ ମାନେ ଯେହେତୁ ଏଇଟା ହେଉଛି ଆମର କ'ଣ ମାଟି, ମାଟିଆଳ ମାଟି କୁହନ୍ତି। ଆମର ହେଉଛି ବାଲି ମାଟି ଆଉ ମାଟିଆଳ ମାଟି କିନ୍ତୁ ବହୁତ ତଫାତ୍। କାହିଁକିନା ଆମର ବାଲିଆ ମାଟିରେ ଏତେ ସବୁ ଜିନିଷପତ୍ର ଏତେ ହୁଏନି, ବହୁତ କମ୍ ହୁଏ। କିନ୍ତୁ ଏପଟ ମାଟିରେ ଓ ଯେହେତୁ ଆମର ଚାଷ କାମ ବି ଟିକେ ଚାଲିଥିଲା, ତ ମୋତେ ବି ଟିକେ ଥଣ୍ଡା ଥଣ୍ଡା ଲାଗିଯାଇଛି। ତ ଏପଟ ମାଟି କିନ୍ତୁ ବହୁତ ତଫାତ୍। ଦେଖନ୍ତୁ, ପୁରା କଳା କଳା ଦେଖାଯାଉଛି ମାଟି। ତ ତେଣୁ କରିକି ଆପଣମାନେ ଯଦି ଏଇ ଯେ ତୁମ ସବୁ ଏରିଆର ଯଦି ସେଲ ଫେଲ ଗୋଟେ ଗୋଟେ ଖୋଳିବେ, ତ ମୁଁ ମୋ ଜାଣିବାର ଅନୁସାରେ ଆମର ଯେଉଁ ଏରିଆରେ ଯେଉଁ କିଛି ପିଲା ବି ଯଦି ଏବେ ବାହାରକୁ ଯାଉଛନ୍ତି, ଆଉ ବାହାରକୁ ଆପଣମାନଙ୍କୁ ଯାଇତେ ପଡ଼ିବନି। ଆପଣମାନେ ଏଇଠି ରହିକି ବର୍ଷ ସାରା ଇନକମ୍ କରିପାରିବେ ଆପଣମାନେ। ତ ଏଇ ଜାଗାରେ ବହୁତ ପନିପରିବା ବି ବହୁତ ହୁଏ। ତ ନିହାତି ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଆପଣଙ୍କ ଏରିଆରେ ସେଲ କେମିତି ଖୋଳିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଯେଉଁ ଉପରବାଲା ଉପରେ ଯେଉଁ ଭରସା କରୁଛନ୍ତି, ଯେ ଆମର ଯେଉଁ ପ୍ରାକୃତିକ ମୌସମ ଉପରେ ଯେଉଁ ନିର୍ଭର କରୁଛନ୍ତି, ମୋତେ କାହିଁ ଆଉ ଲାଗୁନି ଏବେ ଆଉ ଠିକ୍ ସମୟରେ ବର୍ଷା କରିବାରେ। ତ ମୋ କଥାଟା ଟିକେ ନିହାତି ଯଦି ଭଲ ଲାଗୁଛି, ତ ଆପଣମାନେ ଗୋଟେ ଗୋଟେ ସେୟାର କରିଦେବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଯେ ଏଇ ଏରିଆରେ ସେଲ ଖୋଳିଲେ ଆମର ଏଇ ଏରିଆ ଲୋକ କେମିତି ଚଳିପାରିବେ, କ'ଣ କରିବେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଠିକ୍ ଅଛି, ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।